ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି ସୁଭଦ୍ରା ଯୋଜନା ପାଇଁ ପ୍ରକ୍ରିୟା ଆରମ୍ଭ, 15ରେ ଜାରି ହେବ SOP। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବୟାନ ଆସିଛି। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ଭ୍ରମିତ ହୁଅନ୍ତୁ ନାହିଁ ବୋଲି ସେ କହିଛନ୍ତି। ଆସନ୍ତା 15 ତାରିଖରେ ଏ ନେଇ SOP ଆସିବ। ସୁଭଦ୍ରା ଯୋଜନାକୁ ନେଇ ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ଭ୍ରମିତ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଆବେଦନ ପ୍ରକ୍ରିୟା ସରଳ କରାଯିବ, କେହି ଭ୍ରମିତ ହୁଅନ୍ତୁନି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ଲୋକଙ୍କ ମତାମତ ନିଆଯିବ, ଏହାପରେ ସାର୍ବଜନୀନ ହେବ। ଲୋକମାନଙ୍କ ମତାମତ ଦେବେ, ସେ ହିସାବରେ ସଂଶୋଧନ ହେବ। ସାଧାରଣ ଲୋକଙ୍କ ମତାମତ ନେବା ପରେ ସୁଭଦ୍ରା SOP ଲାଗୁ କରାଯିବ। ସୁଭଦ୍ରା ଯୋଜନା ଆରମ୍ଭ କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ସୁଭଦ୍ରା ଯୋଜନା ପାଇଁ ଅଗଷ୍ଟରେ SOP ଜାରି ହେବ। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ସୁଭଦ୍ରା ଯୋଜନା SOP ପ୍ରସ୍ତାବ ହୋଇଅଛି। ବର୍ତ୍ତମାନ ସାଧାରଣ ଜନତାମାନଙ୍କ ଠାରୁ ମତାମତ ନିଆଯାଉଛି। ରାଜ୍ୟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଆସନ୍ତା 15 ତାରିଖରେ ଏହା ଜାରି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସେପ୍ଟେମ୍ବର 17ରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। Thanks for watching.